नमस्कार पंचायत भूमि आम स्वतंत्र आलोचना को स्वागत करवेदिता आम आलोचना को फेरवा और विभिन्न स्थान आम प्रतिनिधि जोड़ी हे कमी रही है निर्वाचन माहौल सबको नहीं आलोचना करवा कि पूर्व एक बड़ खबर आसी पहुंचुची तापर नजर पकड़ चाकरी विदा हेले वरिष्ठ आईएएस विनोद कुमार दुर्नीति अभियोग प्रमाणित पर कार्यानुषान वरिष्ठ आईएएस अफिसर तथा ओडिशा ग्राम्य गृह निर्माण निगम पूर्वतन परिचालना निर्देशक विनोद कुमार को चाकरी बरखास्त कर राज्य सरकार को प्रस्ताव रे केंद्र सरकार सम्मति प्रदान ओडिशा ग्राम्य गृह निर्माण निगम परिचालना निर्देशक समय बड़ धरणर दुर्नीति अभियोग विरोध रे महाबात्या विभिन्न नकली फार्म तथा व्यक्ति प्रति अनुचित अनुग्रह कर 33 कोटी 34 लाख टंका बेआईन भाव मंजूर करते से जहाद्वारा कि राज्य सरकार विपुल आर्थिक क्षति होता से कुमार विरोध में ओडिशा सरकार 27 विजिलेंस केस दायर करथिले तन्मध्यरु दुईटी केस रे श्री कुमार दोषी साबित होइछंती। तबे वर्तमान समय रे बड़ खबर आसी पहुंचुची चाकरी रु विदा हेले वरिष्ठ आईएएस विनोद कुमार दुर्नीति अभियोग रे प्रमाणित परे कार्यानुष्ठान निया जाइछि ताको विरोध रे वरिष्ठ आईएएस अफिसर तथा ओडिशा ग्राम्य गृह निर्माण निगम रो पूर्वतन परिचालना निर्देशक विनोद कुमार को चाकरी रु बरखास्त करा जाइछि राज्य सरकार को प्रस्ताव रे केंद्र सरकार समान भाव सम्मति प्रकाश ओडिशा ग्राम्य गृह निर्माण निगम परिचालना निर्देशक समय ना बड़ धरणर दुर्नीति अभियोग आवर्त समय कार्यानुषान चाकरी बरखास्त कर महाबात्या विभिन्न नकली फार्म तथा व्यक्ति प्रति अनुचित अनुग्रह कर 33 कोटी 34 लाख टंका बेआईन भाव मंजूर करते से जहाद्वारा कि राज्य सरकार विपुल आर्थिक क्षति होता और से कुमार विरोध में गोटे नुहे कि दुईट नुहे ओडिशा सरकार पखापाखि 27 विजिलेंस केस दायर करते और दुईट केस रे श्री कुमार दोषी सब्यस्त होती जो चाकरी विदा कर तेब आम आसवा आलोचना को जेहेतु पंचायत निर्वाचन आउ मात्र कईटा दिन रहा कहुपे कहीं फेब्रुआरी मस आरंभ हो सी पूरा गाँव राजनीति वर्तमान समय सरगरम रही जेहेतु त्रिस्तर पंचायत निर्वाचन रही मैदान को लाइंट समस्त प्रार्थी वर्तमान समय प्रचार करजेपी विजेडी एवं कंग्रेस समर्थित प्रार्थी मैंने निर्वाचन लड़ुं तेज बड़ प्रश्न बाजीबाद किए कर देखा जाए पूर्व निर्वाचन कथा जी आम देखा भल प्रदर्शन रही बीजेपी एवं विशेषकर चलित निर्वाचन में कौन रतीयारा किए कहार पल्ला भारी रोची किए रणांगन को ओह्लाई विशेषकर राजनैतिक माहौल केमती रही विभिन्न स्थान में आम प्रतिनिधि मैंने आम सहित जोड़ प्रकाश महांती जोड़ बालेश्वर आम प्रतिनिधि जितेन्द्र बारिक गजपति आम प्रतिनिधि जोड़ सहित आम प्रतिनिधि काउचरण साहू आम सहित ब्रह्मगिरी जोड़ समस्त स्वागत करेंगे आलोचना को प्रथमे प्रकाश को पाको को जीवा को चाहे भी प्रकाश निर्वाचनी माहौल केमती देखुचंती बालेश्वर आउ मात्र कम दिन रहिला को आ जाय पारे जे प्रार्थी माने केमती भोटन को निज आड़ को आकृष्ट करिवे लोक अनेक स्थान रे अभिजोग करचंती जे आमे भरोसा करि पानु अनेक स्थान रे वोट बर्जन चित्र सामना को आसुचे सब भितरे माहौल कोन देखुचंती बालेश्वर देखते निवेदिता बहु जो जो कहले बीजेपी बीजेडी एवं कांग्रेस रा समर्थित प्रार्थी मैंने छिड़ाई बहु कोटिपति प्रार्थी विभिन्न पंचायत में छिड़ाई कितु देखुंत निवेदिता मो पछपटे जो चित्र देखुं ये हूँ रेमुणा ब्लक मंदारपुर पंचायत जेकि पंचायत ये हूँ सरपंच प्रार्थी जेकि सनातन दास जेकि जड़े रिक्सा चालक तो सी एथर पुणी पंचायत निर्वाचन से घर को घर बुलुंता सहित जो चिन्ह मिली जेकि छता चिन्ह तांको छता चिन्ह सहित तांको नातुणी आपण देखुथिबे तांको नातुणी मध्ये अजाकर जो चिन्ह रही ताकू धरुचंती सनातन बाबू निजे पुशिंग कार्ड धरिकी लोक घर को घर बुलिकी से निजर भोट सपक्ष मतदान पर लोक मानक निवेदन करुचंती। अच्छा मौसा अच्छा आम तो देखुचु बहु प्रार्थी छिड़ा बहुत कोटिपति प्रार्थी छिड़ाई आपन जड़े रिक्सा चालक लोक कहीं आपको विश्वास कर लोक पाक कौन सब कह विश्वास अच्छी आज लोकंर से विषय टा अच्छी आज लोक से विश्वास बुद्धि आज
ସେମାନେ କରିଛନ୍ତି। ମୁଁ ଆଜି ସେମାନଙ୍କ ଦ୍ୱାରା ସେମାନଙ୍କର କଥା ସେମାନଙ୍କର ବାର୍ତ୍ତା ନେଇକି ମୁଁ ଆଜି ତାଙ୍କ ସମ୍ମତ ନେଇକି ମୁଁ ଆଜି ସରପଞ୍ଚର ଛିଡ଼ା ହେଇଛି। ବହୁ ପ୍ରାର୍ଥୀ ଅଛନ୍ତି, ବହୁତ ଆପଣ ଜାଣିଥାନ୍ତି ନିର୍ବାଚନ ସମୟରେ ବହୁ ଟଙ୍କା ଲୋକମାନେ ଦେଇଥାନ୍ତି। ଆପଣ କେବଳ ରିକ୍ସା ଚଳାଇଛି, ସେଇ ଆପଣଙ୍କର କ'ଣ କ'ଣ ସବୁ ଇନକମ୍ ସୋର୍ସ ଅଛି, ସେଇ ରିକ୍ସା ଯେତିକି ଚଳେଇବେ ସେତିକି ପଇସାରେ କେମିତି ନିର୍ବାଚନ ଲଢ଼ିବେ ଆପଣ? ଆଜ୍ଞା, ଏ ଗରିବ ଲୋକ କେତେ ଉପବାସ ପଡ଼ି ଆଉ ଇଏମାନଙ୍କୁ ଏମିତି ଗୋଟିଏ ମନର ଗୋଟେ ଆସିଗଲା ଯେ ମୁଁ ଏ କଂଗ୍ରେସ ଦଳର ସରପଞ୍ଚ ବିଧାୟକ ହେବି। ସରପଞ୍ଚ ହେବେ ମାଉସୀ? ଏ ସନାତନ ମଉସା ଆପଣଙ୍କ ଏଠି ଠିଆ ହେଇଛନ୍ତି, କ'ଣ କହିବେ, କେମିତି କ'ଣ କହୁଛନ୍ତି ଆପଣମାନଙ୍କୁ, ଆପଣ ତାଙ୍କ ଉପରେ କ'ଣ ବିଶ୍ୱାସ କରିବେ? ସନାତନ ବିଶ୍ୱାସ ଅଛି ଆମର, ସେ ଲୋକଟା ଆମର ଦୁଃଖ ସୁଖର ସତୁଟି ଲୋକ, ଆଉ ସେ ଗୋଟେ ଗରିବ ଲୋକ, ସେ ଗୋଟେ ରିକ୍ସାବାଲା, ତାଙ୍କର ମାନେ ସେ ଦୁଃଖ ସୁଖର ଭଲ ମନ୍ଦର ସେ ଆମର ସାଥୀ। ଆଉ ଯେତେବେଳେ ଯାହା କହିନେ ବି ସେ ଗୋଟେ ରିକ୍ସାବାଲା ବାଟରେ ଆମେ ଯାଉଥିବା ଅସୁବିଧା ପଡ଼ିବେ ନା, ସିଏ ଆମକୁ ବି ନେଇକି ସିଏ ଯାଏ, ଆଉ ଆମର ବି ବିଶ୍ୱାସ ଅଛି ଆମେ ସେ ତାକେ ଆମେ ଦେବା ଗୋଟେ ବହୁତ ଦେବା। ଦେଖୁଛନ୍ତି ସନାତନ ବାବୁ ଯେହେତୁ ଗାଁର ରିକ୍ସା ଚାଳକ ଜଣେ, ଗାଁର ଲୋକ ମଧ୍ୟ କହୁଛନ୍ତି ଯେହେତୁ ସେ ବିଭିନ୍ନ ସମୟରେ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି ତ, ଏବଂ ସଚ୍ଚୋଟ ଲୋକ ଜଣେ, ତ ସେଥିପାଇଁ ଲୋକମାନଙ୍କୁ ଏଥର ସେମାନେ ବିଶ୍ୱାସ କରିବେ ବୋଲି କହୁଛନ୍ତି। ଆଜ୍ଞା, ଏବେ ଆମେ ଦେଖୁଛୁ ସନାତନ ମଉସା ଘରକୁ ଘର ବୁଲୁଛନ୍ତି, ଯେଉଁ କହୁଛନ୍ତି ତାଙ୍କର ଚିହ୍ନ ଛତା ଚିହ୍ନ ନେଇକି ତା ସହିତ ରିକ୍ସା ନେଇକି ଆସୁଛନ୍ତି, କ'ଣ ଆପଣଙ୍କୁ କହିଲେ, ଆପଣଙ୍କୁ କେତେ ଇଏ ହେଉଛି, କେମିତି କ'ଣ ପ୍ରାର୍ଥୀ କେତେ ଚୟନ କରିବେ ଆପଣ? ଛତା ଚିହ୍ନ ନିଶ୍ଚିତ ଭାବେ ଆମେ ଭାଇନା କ'ଣ କହିବେ, ସନାତନ ମଉସା ଘରକୁ ଘର ବୁଲୁଛନ୍ତି, ବହୁ ପ୍ରାର୍ଥୀ ଅଛନ୍ତି, ଆପଣ ଜାଣିଛନ୍ତି ନିର୍ବାଚନରେ ବହୁ ଅର୍ଥ ସମସ୍ତେ ଦିଅନ୍ତି, ସନାତନ ମଉସାଙ୍କ ପାଖରେ କିଛି ନାହିଁ, ଏଥର ପ୍ରାର୍ଥୀ ହେଇଛନ୍ତି ସେ? ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସବୁ ଯେତିକ ଧନୀମାନେ ସବୁ ଛିଡ଼ା ହେଉଛନ୍ତି ସରପଞ୍ଚର, ଯାହାକି ଆଙ୍କ ପାଖରେ ଧନ ନାହିଁ, ଯାହାକି ମନ ବୋଲିକି ଜିନିଷ ଅଛି, ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସେ ଦୁଇ ଜଣ ଧନୀକୁ କାଟିଦେଇକି ଏ ଗରିବ ଲୋକଟାକୁ ଦିଅନ୍ତୁ। ଗରିବ ହିଁ ଚିହ୍ନେ ଗରିବ କଥା, କିନ୍ତୁ ଧନୀ ଲୋକ ଚିହ୍ନେନି, ବୁଝିଲେ ନା? ଆଉ ହେଉଛୁ ଏଇ ଲୋକଟାକୁ ଦେଲେ ଆମେ ଉପଯୁକ୍ତ, ସିଏ ସରକାରକୁ ଯଦି ଗୋଟେ ଘର ଏପଟେ ଗରିବ ପାଇଁ ସିଏ ମାରିକି ଖାଇଦେବେ, କିନ୍ତୁ ଏ ଲୋକର ତ କିଛି ନାହିଁ, ଅଲରେଡ଼ି ଗୋଟେ ଯାହା ଅଛି ଗୋଟେ ଚାଳିଆ ଘର ଅଛି, ତ ଇଏ ଆମ କଥା ଦୁଃଖୀ ଗରିବ କଥା ବୁଝିପାରିବ, ଯାହାକି ଧନୀ ଲୋକ ଗରିବ କଥା ବୁଝିପାରନ୍ତି ନାହିଁ। ସେନ ଭଗବାନଙ୍କୁ ପ୍ରାର୍ଥନା କରୁଛି ଯେ ସେ ଦୁଇ ଜଣଙ୍କୁ ବାଗେଇ ଦେଇକି ଏଇ ଲୋକଟାକୁ ହିଁ ଜିତାନ୍ତୁ। ନିଶ୍ଚିତ ଭାବେ ଲୋକମାନେ ଦେଖନ୍ତି, ଯେଉଁ କହୁଛନ୍ତି ଯେ ଜଣେ ଗରିବ ହିଁ ପ୍ରକୃତରେ ଅନ୍ୟର ଗରିବର କଥା ବୁଝିପାରିବେ, ଆମ ସହିତ ତାଙ୍କ ଯେଉଁ ନାତୁଣୀ ଯିଏ ଅଛନ୍ତି, ତାଙ୍କ ନାତୁଣୀଙ୍କର ମଧ୍ୟ ଆମେ ପ୍ରତିକାର ଦେଇକି, ଅଜା ପାଇଁ ସେମାନେ ପାଠ ପଢ଼ୁଛନ୍ତି ନାତୁଣୀ, ସେ ଅଜା ପାଇଁ ଘରକୁ ଘର ବୁଲୁଛନ୍ତି, ଛତା ଧରିକି ଲୋକମାନଙ୍କୁ ମଧ୍ୟ ସେମାନେ କହୁଛନ୍ତି କି ଯେ କି ଆପଣ ଅଜାକୁ ଭୋଟ ଦିଅନ୍ତୁ, ଅଜାକୁ ଜୟଯୁକ୍ତ କରନ୍ତୁ। ଆଜ୍ଞା କ'ଣ କହିବେ, ଆପଣ ଅଜା ଛିଡ଼ା ହେଇଛନ୍ତି, ଆପଣ କେତେବେଳେ କଲେଜ ଯାଉଛନ୍ତି, ତାପରେ କେତେବେଳେ ଆସିକି ଅଜାଙ୍କ ପାଇଁ ପ୍ରଚାର କରୁଛନ୍ତି? ମୁଁ ସ୍କୁଲ ଯାଉଛି, କଲେଜ ଯାଉନି, ସ୍କୁଲରୁ 4 ବେଳେ ଆସୁଛି, ଅଜାଙ୍କୁ କହୁଛି ଯେ ମୋତେ ବହି ଆଉ ଖାତା ଡଟ୍ ପେନ୍ ଦିଅନ୍ତୁ, ମୁଁ ପାଠ ପଢ଼ିବି। ସେଥିପାଇଁ ମୁଁ ଅଜାଙ୍କୁ ସମସ୍ତଙ୍କୁ କହୁଛି ଯେ ମୋ ଅଜାଙ୍କୁ ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। କଥା ଯେ କି ଜଣେ, ଆଚ୍ଛା ଆପଣ ଗାଁରେ ଆପଣ ଛିଡ଼ାଇଛନ୍ତି ଅଜା, ଯେଉଁ ସନାତନ ମୁଁ ସେ ଛିଡ଼ାଇଛନ୍ତି, ୟା ପୂର୍ବରୁ ଆପଣ ଜାଣିଥିବେ ଦୁଇ ଥର ସମିତି, ଥରେ ସମିତି ସଭ୍ୟ ପ୍ରାର୍ଥୀ, ଆଉ ଥରେ ସରପଞ୍ଚ ପ୍ରାର୍ଥୀ ହାରିଛନ୍ତି, ଏଥର ଜିତିବ ବୋଲି କ'ଣ ଆପଣଙ୍କୁ ବିଶ୍ୱାସ? ବହୁତ ଆଶା ଅଛି ସନାତନ ଜିତିବାର, ଆଶା ଅଛି ଗରିବ ଲୋକଟାକୁ ଆମେ ଦେବୁ। ପ୍ରକାଶ, ଏଥର ଯଦି ଆପଣ ଦେଖନ୍ତି ଯେ ପଞ୍ଚାୟତ ନିର୍ବାଚନରେ କିଛି ନୂଆ କଥା ଦେଖିବାକୁ ମିଳୁଛି, କେବଳ ଯେ ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ପ୍ରାର୍ଥୀ ହୋଇଛନ୍ତି ତା ନୁହେଁ, ଶିକ୍ଷିତ ଯୁବ ଗୋଷ୍ଠୀ ମଧ୍ୟ ଏଥର ରାଜନୀତିକୁ ଓହ୍ଲାଇ ଆସିଛନ୍ତି। ସବୁ ଭିତରେ ଆପଣ ଯେଉଁ ଚିତ୍ର ଦେଖାଉଥିଲେ, ସନାତନ ମଉସା ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, ଯିଏକି ଜଣେ ରିକ୍ସା ଚାଳକ, ଲୋକେ ତାଙ୍କୁ ଭରସା କରିବେ କି ନାହିଁ ତା ଫଳାଫଳ କହିବ, କିନ୍ତୁ କିଛି ନୂଆ ମାହୋଲ ଦେଖିବାକୁ ମିଳିଛି ବିଶେଷ କରି ବାଲେଶ୍ୱରରେ। ଆଉ ତେବେ ପ୍ରକାଶ ଅଟକେଇବି ଆପଣଙ୍କୁ, ଆମ ସହିତ ଜିତେନ୍ଦ୍ର ବାରିକ ଅଛନ୍ତି ଗଜପତିରୁ। ଜିତେନ୍ଦ୍ର, ଆମେ ଦେଖୁଥିଲୁ ବାଲେଶ୍ୱର ଚିତ୍ର, ଯେ ସନାତନ ଯେଉଁ ମଉସା ରହିଛନ୍ତି ସେ ସରପଞ୍ଚ ପ୍ରାର୍ଥୀ ହୋଇଛନ୍ତି, ରିକ୍ସା ଚାଳକ, କିଛି ନୂଆ କଥା ଦେଖିବାକୁ ମିଳୁଛି ଚଳିତ ଥର ବିଶେଷ କରି ପଞ୍ଚାୟତ ନିର୍ବାଚନରେ, ଆପଣ ଗଜପତିର ମାହୋଲ କ'ଣ ଦେଖୁଛନ୍ତି? କାହିଁକି ନା ଲୋକେ କାହା ଉପରେ ଭରସା କରିବେ ତାହା ସବୁଠୁ ବଡ଼ ପ୍ରଶ୍ନ, ଏବଂ ବିଶେଷ କରି ଭରସା ଆସୁନି ବୋଲି ଲୋକେ କହୁଛନ୍ତି, ଆଉ ଭୋଟ ବର୍ଜନ ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଚିତ୍ର କ'ଣ ଦେଖନ୍ତୁ ନିବେଦିତା, ପୂର୍ବରୁ ଯେଉଁଭଳି ଭାବେ ତ୍ରିସ୍ତରୀୟ ନିର୍ବାଚନ ପାଇଁ 3 ପ୍ରମୁଖ ଦଳ ପ୍ରସ୍ତୁତ ହୋଇଛନ୍ତି, ଗାଁ ଗାଁ ବୁଲି ମଧ୍ୟ ବୁଲି ସେମାନେ ଭୋଟ ଭିକ୍ଷା କରୁଛନ୍ତି। ମୁଁ ବର୍ତ୍ତମାନ ଅଛି ଘୋଷାଣୀ ବ୍ଲକର ବମିକା ପଞ୍ଚାୟତ, ଯେଉଁ ଅଛି ବଡ଼ ଦେଉଳା ଗାଁ, ସେଠାରେ ଅଛି ପାଳାଖିଣୀ ବିଧାୟକ ଯିଏ ଅଛନ୍ତି କେ ନାରାୟଣ ରାଓ ଅଛନ୍ତି, ସେ ମଧ୍ୟ ଆସି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କର ଯେଉଁ ସମର୍ଥକ ପ୍ରାର୍ଥୀ ଅଛନ୍ତି ଜଗନ୍ନାଥ ପରିଡ଼ା, ଯିଏ ଜିଲ୍ଲା ପରିଷଦ ମେମ୍ବର ଭାବେ ଛିଡ଼ା ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ, ସେ ମଧ୍ୟ ଅଛନ୍ତି ଘର ଘର ବୁଲି କ୍ୟାମ୍ପେନିଂ କରୁଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଆମ ସହିତ ବିଧାୟକ ଅଛନ୍ତି, ପଚାରି ବୁଝିବା ସାର୍ କ'ଣ କହିବେ, ଲୋକ କେତେ ସନ୍ତୁଷ୍ଟ ଅଛନ୍ତି, ସରକାରଙ୍କ ଯୋଜନା ତ କେତେ ଲୋକଙ୍କ ଆଡ଼େ ପହଞ୍ଚିପାରିନି, କ'ଣ କହିବେ ସାର୍? ଲୋକ ମାନେ ସନ୍ତୁଷ୍ଟ ବୋଲେ
ଆମ ଜିଲ୍ଲା ବହୁତ ପଛୁଆ ଜିଲ୍ଲାଟା, ଏ ଜିଲ୍ଲାକୁ ମାନେ କାମ କରିବା ପାଇଁ ବି ଟିକେ ଡିଫିକଲ୍ଟ ହେବ। ଏବେ ମନେ କରନ୍ତୁ ଆମର ଡମ୍ବାପୁର ପ୍ରୋଜେକ୍ଟ ସ୍ୟାଙ୍କ୍ସନ୍ ହେଇଛି, ଆମେ ଏବେ 10-15 ବର୍ଷ ହେଲା ଚେଷ୍ଟା କରୁଛୁ, କିନ୍ତୁ ସେଠି ଏକା ଆଦିବାସୀ ମାନେ ବନ୍ଦ କରିବାରୁ ସେ ବନ୍ଦ ହେଇଯାଇଛି। ଆଉ ଯଦି ଲୋକ ପଚାରିବେ କାହିଁକି ସେଇଟା ହେଇପାରିଲାନି ବୋଲେ, ପବ୍ଲିକର ଯଦି ଇଣ୍ଟରେଷ୍ଟ ଥିଲା କା କାମ ଡେଭଲପମେଣ୍ଟ ହେଇପାରିବ। ଏବେ ଆମେ ଯେଉଁଟା ଆସିଛୁ ମାନେ ଗାଁ ଗାଁରେ ଆମର ମୋର ପରିଚୟ ପୁରା ଲୋକଙ୍କ ସାଙ୍ଗରେ ପ୍ରାୟ 20 ବର୍ଷରୁ ବେଶୀ, ତେଣୁ ଲୋକଙ୍କ ସାଙ୍ଗରେ ମୋର ଅସୁବିଧା କେବେ ହେଇନି ହେବନି ବୋଲି ରହିବ। ସାର୍ କ'ଣ ମୁଦ୍ଦା ରହିବ? ନିଶ୍ଚିତ ଭାବରେ ଆମର ମାନେ ଲୋକ ଜାଣିନାହାନ୍ତି ସ୍କିମ୍ ଯାକ କୋର୍ଟରୁ କ'ଣ ଆସୁଛି। ଏବେ ଯେଉଁ ମ୍ୟାକ୍ସିମମ୍ ସ୍କିମ୍ ଯାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଏବେ ଚାଉଳ ମାନେ ଟଙ୍କାକିଆ ଚାଉଳ ହେଉଛି ତା'ର ରେଟ୍ ହେଉଛି 33 ଟଙ୍କା। 33 ଟଙ୍କାରୁ 30 ଟଙ୍କା ଦେଉଛି ନରେନ୍ଦ୍ର ମୋଦି, 2 ଟଙ୍କା ଦେଉଛି ନବୀନ ପଟ୍ଟନାୟକ, ଲୋକ ହିତାଧିକାରୀ ଦେଉଛି 1 ଟଙ୍କା। କିନ୍ତୁ ଲୋକ କ'ଣ ଜାଣିଛନ୍ତି ନା ଏଇଟା ନବୀନ ପଟ୍ଟନାୟକ ଚାଉଳ ଦେଉଛି ବୋଲିକି, କିନ୍ତୁ ଏଇଟା ନରେନ୍ଦ୍ର ମୋଦି ଚାଉଳ ଦେଉଛି। ଏବେ କୋଭିଡ୍ ଆରମ୍ଭଠାରୁ ଯେଉଁ 8 ମାସ 9 ମାସ 10 ମାସ ପର୍ଯ୍ୟନ୍ତ ଫ୍ରି ଚାଉଳ ଦିଆହେଲା, ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ଲୋକ ଏସବୁ ଜାଣିପାରୁନାହାନ୍ତି ନବୀନ ପଟ୍ଟନାୟକ ଦେଉଛନ୍ତି ବୋଲି ଭାବୁଛନ୍ତି। ଏମିତି ଏବେ ମନେକରନ୍ତୁ ସ୍କୁଲରେ ଡ୍ରେସ୍, ପିଲାଙ୍କର ପାଠପଢ଼ା ଏସବୁ ଯାକ ଫ୍ରି ଯେଉଁଟା ମିଳୁଛି, ଏଇଟା ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲା ବେଳକୁ ଏ ସ୍କିମ୍ ଆରମ୍ଭ ହୋଇଥିଲା। ଏ ଫ୍ରି ଯାକ ଏସବୁ ଓଡ଼ିଶା ଲୋକ କ'ଣ ଭାବୁଛନ୍ତି ନବୀନ ପଟ୍ଟନାୟକ ଦେଉଛି, କିନ୍ତୁ ଏସବୁ ଯାକ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଉଛି। ସାର୍ ଯଦି କହିବା 6 ନମ୍ବର ଜୋନ୍ଟା 3 ପ୍ରମୁଖ ଦଳର କଡ଼ା ଟକ୍କର, କଡ଼ା ଯାହା ବିଜେଡ଼ିର କଥା କୁହାଯାଉ କିମ୍ବା କଂଗ୍ରେସର କଡ଼ା ଟକ୍କର ରହିବ ବୋଲି ଯାହା ଅନୁମାନ କରାଯାଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ତାକୁ କେମିତି ଉତ୍ତର ଦେବ ସାର୍, ଲୋକଙ୍କ ପାଖରେ କେମିତି ପହଞ୍ଚିବ? ମୁଁ ଭାବୁନି ସେ ମାନେ ବିଜେଡ଼ି ଟକ୍କର ଦେବ ବୋଲିକି, କାହିଁକି ଆମର ଉପଲଡ଼ା ଜୋନ୍ର ମାନେ ପ୍ରାୟ 7ଟାରୁ 8ଟା ପଞ୍ଚାୟତ ଆମେ ମେଜରିଟି ରହିବୁ, ତେଣୁ ଆମେ ଆରାମରେ ଜିଲ୍ଲା ପରିଷଦ ଆମେ ପାଇବୁ ବୋଲିକି ଆମେ ଆଶା ରଖିଛୁ। ତାପରେ ବିଜେଡ଼ି ଆଜିକାଲି ଲୋକଙ୍କ ପାଖକୁ ଯାଉନି, ଭୋଟ୍ ମାଗୁନି, ତାଙ୍କେ ଦାଦାଗିରି କରିଦେଇକି ଅଫିସର ସାଙ୍ଗରେ କାହାକୁ ଡରେଇକି ଭୋଟ୍ ନେଇଯିବୁ, କାହାକୁ କେସ୍ କରିଦେବୁ ଭୋଟ୍ ନେଇଯିବୁ, କାହାକୁ ଅସୁବିଧା କରିଦେଇକି ଭୋଟ୍ ନେଇଯିବୁ, ଏ ଚିନ୍ତାଧାରା କରୁଛନ୍ତି। ତାଙ୍କେ ଲୋକ ପାଖକୁ ଯାଉନାହାନ୍ତି, ଆମେ ଲୋକ ପାଖକୁ ଯାଉଛୁ, ଲୋକଙ୍କ ଭିକ୍ଷା ମାଗୁଛୁ, ଲୋକଙ୍କର ଭୋଟ୍ ନିଶ୍ଚିତ ଭାବେ ଆମକୁ ଦେବେ, ଆମର ପରିଡ଼ା ବାବୁ ନିଶ୍ଚିତ ଭାବେ ଜିତିବ ବୋଲି ଆଶା ରଖିଛୁ। ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ପରିଡ଼ା ବାବୁ ଅଛନ୍ତି ମଧ୍ୟ ଯିଏ ଜିଲ୍ଲା ପରିଷଦ ପ୍ରାର୍ଥୀ 6 ନମ୍ବର ଜୋନ୍ ରହିଛନ୍ତି, ଆପଣ ଲୋକଙ୍କ ପାଖକୁ କେଉଁ କେଉଁ ପଞ୍ଚାୟତ ଗଲେଣି, ଲୋକଙ୍କ ପାଖରୁ କ'ଣ ଏମିତି କହୁଛନ୍ତି ଯେ ଲୋକ ଆପଣ ଭୋଟ୍ ଦେବେ ଭାବୁଛନ୍ତି? ମୁଁ ଲୋକଙ୍କ ପାଖକୁ ଅଲରେଡ଼ି ସବୁ ପଞ୍ଚାୟତ ପୁରା ଟଚ୍ କଲିଣି। ଲୋକଙ୍କର ଗୋଟେ ଅଛି ବିଜେଡ଼ିର ଯେଉଁ ସାହାଯ୍ୟ ସହଯୋଗ କିଛି ନାହିଁ, ଆମ ବିଜେପିରୁ ସବୁ ସାହାଯ୍ୟ କରିବୁ ବୋଲି ଲୋକମାନଙ୍କୁ ଗୋଟେ ଇଏ କରୁଛନ୍ତି। ଆପଣ ଗୋଟେ ଚାଷୀ ପରିବାରରୁ ଆସୁଛନ୍ତି, ବର୍ତ୍ତମାନ ଗୋଷାଣୀ ବ୍ଲକର ଯଦି କହିବା ପ୍ରାୟତଃ ଚାଷୀବାସୀ ଚାଷ କୂଳର ଲୋକ ଚାଷୀମାନେ ମଧ୍ୟ ଅଛନ୍ତି, ସେମାନଙ୍କୁ ଆପଣ କେମିତି କହିବେ, ମାଆମାନଙ୍କୁ କେମିତି କହିବେ, ଛାତ୍ରଛାତ୍ରୀଙ୍କୁ କ'ଣ କହିବେ ଯେ ଆପଣ ସନ୍ତୁଷ୍ଟ ହୋଇ ଭୋଟ୍ ଦେବେ? ମୁଁ ଚାଷୀମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ଅଛି ସବୁ ସଲ୍ଭ କରିବେ ବୋଲି କହୁଛି ସବୁ ଚାଷୀମାନଙ୍କୁ। ଆଉ ଯେଉଁମାନଙ୍କର ଦେଖୁଛି ଏ ଏରିଆରେ କୌଣସି ଲୋକଙ୍କର କିଛି ବି ମାନେ ଇନ୍ଦିରାବାସ କେଉଁ ଟାଇପ୍ର ସାହାଯ୍ୟ ନାହିଁ ସରକାରଙ୍କର, ସେ ସବୁ ମୁଁ ସାହାଯ୍ୟ କରିବି ବୋଲି କହୁଛି। ଆମେ ଆଉ କିଛି ମଧ୍ୟ ଆଲୋଚନା କରିବା, ଯିଏକି ସମିତି ସଭ୍ୟ ଭାବରେ ଛିଡ଼ା ହେଇଛନ୍ତି ଗୋଷାଣୀ ବ୍ଲକରୁ, ଆମେ ତାଙ୍କ ସିଏ ମଧ୍ୟ ଅଛନ୍ତି, କାହିଁକିନା ଯାହା 6 ନମ୍ବର ଯେଉଁ ଜୋନ୍ ଅଛି ପୁରା ଟଫ୍ ଅଛି କହିଲେ ଭୁଲ ହେବନି, କାରଣ ବିଜେପି କଂଗ୍ରେସ ବିଜେଡ଼ି କଡ଼ା ଟକ୍କର ହେବାର ସମ୍ଭାବନା ଅଛି। ଆମ ସହିତ ଅଛନ୍ତି 6 ନମ୍ବର ଜୋନ୍ର ଯିଏ ସଭ୍ୟ ଭାବରେ ପକାଇଛନ୍ତି, ଆପଣ କ'ଣ କହିବେ ସମିତି ସଭ୍ୟ ଭାବରେ ପକାଇଛନ୍ତି କେମିତି କ'ଣ ଅଛି, ଲୋକଙ୍କ ପାଖରେ ମହଲ କେମିତି ଅଛି, ଆଉ ସ୍ତ୍ରୀ ମାଆମାନଙ୍କ ଘର ଘର ପଶି କ'ଣ ଆପଣ ଭୋଟ୍ ଭିକ୍ଷା କେମିତି କରିବେ? ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଯାକ ରହିଛି ସେ ଯୋଜନା ଉପରେ ଆମେ ସମସ୍ତଙ୍କୁ ଟିକନିକ ଭାଗରେ କହିକିରି ଆମେ ଭୋଟ୍ ପାଇଁ ବୁଲୁଛୁ। ଗ୍ରାଉଣ୍ଡ ରିଆଲିଟି ଭଲ ଅଛି, ପାର୍ଟି ପାଇଁ ଭଲ ଅଛି, ଆସିବ ମଧ୍ୟ। ଆପଣଙ୍କୁ ଟକ୍କର କିଏ ଦେଲା ପରେ ଅଛି, ଆପଣ ଯେଉଁ ସ୍ତ୍ରୀ ଲୋକମାନଙ୍କ କଥା କୁହାଯାଉ କିମ୍ବା ଛାତ୍ରଛାତ୍ରୀଙ୍କୁ କେମିତି କ'ଣ କହିବେ? ସ୍ତ୍ରୀ ଲୋକମାନଙ୍କ ପାଇଁ ତ ଏବେ ସେମାନେ କରିବା ଭୁଲ ଜାଗା ଆମେ ସେମାନଙ୍କୁ ଦର୍ଶାଇବା କଥା ଖାଲି ଆଉ। ଲୋକଙ୍କର ଯୋଉ ସମସ୍ୟା ପୂର୍ବରୁ ଥିଲା ତାର ସମାଧାନ ହେଉନି, ଯେଉଁଥିପାଇଁ ବାରମ୍ବାର ଲୋକେ ଭୋଟ୍ ବର୍ଜନର ନିଷ୍ପତ୍ତି ମଧ୍ୟ ନେଉଛନ୍ତି। ଜିତେନ୍ଦ୍ର ଫେରିବି ପରବର୍ତ୍ତୀ ସମୟରେ ଆମ ସହିତ, କାଳୁଚରଣ ଅଛନ୍ତି ଆମ ପ୍ରତିନିଧି ଦାସଙ୍କ କଣାସରୁ। କାଳୁଚରଣ,
ଯେ ସେଠାରେ କଣ ଦେଖୁଛନ୍ତି ମାହୋଲ, ବିଶେଷ କରି ଲୋକଙ୍କର ସମସ୍ୟା ଅନେକ ରହିଛି। ସମାନ ପ୍ରତିଶ୍ରୁତି ମିଳେ ଲୋକଙ୍କୁ, କିନ୍ତୁ ପ୍ରତିଶ୍ରୁତି ପୂରଣ ହୁଏନି। ଆପଣମାନେ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଯାଆନ୍ତି, ଚିତ୍ର ବେଶ ଭଲ ଭାବରେ ପାଖରୁ ଅନୁମାନ କରନ୍ତି। ଏଥର କଣ ଦେଖୁଛନ୍ତି ଆପଣ, ପ୍ରାର୍ଥୀମାନେ କଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁମାନେ ରହିଛନ୍ତି ଭୋଟର ସେମାନଙ୍କର ମୁଡ୍ କଣ କହୁଛି ଏଥର? ନିବେଦିତା, ଯେତେବେଳେ ତ୍ରିସ୍ତରୀୟ ନିର୍ବାଚନ ପାଖେଇ ଆସୁଛି ଏବଂ ପ୍ରଥମ ତାରିଖ ଫେବୃଆରୀ 16 ତାରିଖରେ ହିଁ କଣାସବାସୀ ଭୋଟ ଦେବେ, ନିଜର ପ୍ରାର୍ଥୀକୁ ଚୟନ କରିବେ, କିନ୍ତୁ ପ୍ରାର୍ଥୀମାନେ ମଧ୍ୟ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି, ଅର୍ଥାତ୍ ନିଜ ପାଇଁ ମଧ୍ୟ ପଞ୍ଚାୟତରୁ ଗାଁ ଗାଁ ବୁଲିକି ମଧ୍ୟ ନିଜ ପାଇଁ ବଳ ଗୋଟାଉଛନ୍ତି। ଡୋର୍ ଟୁ ଡୋର୍ ବୁଲି ହାତରେ ପୁସିଂ କାର୍ଡ଼ ଧରିକି ମଧ୍ୟ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଆମେ ଅଛୁ ଏବେ କଣାସ ବ୍ଲକର, ଯେଉଁ ଆମେ ଅଛୁ ଗଡ଼ସାହି ପଞ୍ଚାୟତରେ ଅଛୁ। ଆମ ସହିତ ମଧ୍ୟ ଯେଉଁ ମାଛ ଚିହ୍ନର ସରପଞ୍ଚ ପ୍ରାର୍ଥୀ ଆମ ସହିତ ଅଛନ୍ତି, ବିଶ୍ୱଭୂଷଣ ମଙ୍ଗରାଜ ଆମ ସହିତ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଯେତେବେଳେ ଆପଣ ପୁଣି ପୂର୍ବରୁ ମଧ୍ୟ ଆପଣ ସରପଞ୍ଚ ଥିଲେ, ଏବେ ପୁଣି ସରପଞ୍ଚ ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଏତେ ଆଶା କ'ଣ ପାଇଁ ଏବେ? ଏବଂ ଲୋକଙ୍କ ସମସ୍ୟା କ'ଣ ରହିଛି ଆପଣଙ୍କ ପଞ୍ଚାୟତରେ, କେତେ ବିକାଶ ହୋଇଛି ଆପଣଙ୍କ ପଞ୍ଚାୟତ? ଆମ ପଞ୍ଚାୟତରେ ଆମେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାରେ ଅନୁପ୍ରାଣିତ ହୋଇଛୁ। ଦୀର୍ଘ 15 ବର୍ଷ ଧରି ଲୋକଙ୍କର ସେବାରେ ରହିଅଛୁ, ଏବେ ବି ନିୟୋଜିତ ଅଛୁ। କଣ୍ଟିନ୍ୟୁ ଆମେ ଦୀର୍ଘ 15 ବର୍ଷ କାଳ ଲୋକ ଏଠି ଆମକୁ ନିର୍ବାଚିତ କରିଛନ୍ତି। ବର୍ତ୍ତମାନ ଆମର ବିଶ୍ୱାସ ବହୁତ ଭୋଟରେ ଆମେ ଏଠି। କେମିତି କ୍ୟାମ୍ପେନିଂ ଚାଲିଛି? କରୋନା କଟକଣା, ନିର୍ବାଚନ କମିଶନଙ୍କ ଗାଇଡ଼ଲାଇନ୍, କ୍ୟାମ୍ପେନିଂ କେମିତି ଚାଲିଛି? ସମସ୍ତ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ଅନୁପ୍ରାଣିତ ହୋଇ ଅଳ୍ପ ଯେମିତି 5-6 ଜଣଙ୍କୁ ନେଇକି ଆମେ ଯେମିତି କ୍ୟାମ୍ପେନିଂ କରିବା କଥା, ଦ୍ୱାରସ୍ଥ ହୋଇକି ଲୋକଙ୍କର ଯେଉଁ ଆମର ବିକାଶ ଧାରା ଯାହା କରିଛୁ, ଲୋକଙ୍କ ପାଖରେ ଯାହା ସବୁ ସାହାଯ୍ୟ କରିଛୁ, ସେହି ସବୁ ମୁଦା ରଖି ଆଉ ମୁଖ୍ୟମନ୍ତ୍ରୀଙ୍କର ଆମର ଯେଉଁ ବିକାଶ ଧାରାକୁ ଶ୍ରେୟ କରି ଆମେ ଆଗେଇ ଚାଲିଛୁ। ଆପଣ କେତେ ଆଶା ଏଥରକ ପୁଣି ନିର୍ବାଚନ ମଇଦାନରେ ଆପଣ ବାଜିମାତ କରିବା ପାଇଁ? ନିଶ୍ଚିତ, ବହୁତ ବ୍ୟବଧାନରେ ଆମେ ବିକାଶ, ଏମିତି କ'ଣ ବିକାଶ କରୁଛନ୍ତି ଯେଉଁଫଳରେ କି ଗଡ଼ସାହି ପଞ୍ଚାୟତବାସୀ ଆପଣଙ୍କୁ ପୁଣି ବିଶ୍ୱାସ କରିବେ ଏବଂ ପୁଣି ଭୋଟ ଦେବେ? ସମସ୍ତ ରାସ୍ତାଘାଟ, ପାନୀୟ ଜଳ, ଆମର ସ୍ୱାସ୍ଥ୍ୟ ଅବସ୍ଥା ଏବଂ ସ୍କୁଲରେ ସ୍ମାର୍ଟ ସ୍କୁଲ କରାହେଇଛି, ପୋଖରୀ ଖନନ କରାହେଇଛି, ସମସ୍ତ ଲାଟ୍ରିନ୍ ବି ସୁବିଧା କରାହେଇଛି, ରାସ୍ତାଘାଟ ବି ଉନ୍ନତି କରାଯାଇଛି, ଆବାସ ଯୋଜନା, ମୋ କୁଡ଼ିଆ ଯୋଜନା, ଭତ୍ତା, ମାନେ ଖାଦ୍ୟ, ଆମର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା। ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି, କରୋନା କଟକଣା, ନିର୍ବାଚନ କମିଶନ ଗାଇଡ଼ଲାଇନ୍, ସଭା ହେବନି, ସମିତି ହେବନି, କେବଳ ପୁସିଂ କାର୍ଡ଼ ଧରି ଭୋଟରଙ୍କୁ ଭେଟିକି ଆକୃଷ୍ଟ କରିବା, କଷ୍ଟକର ଟିକେ ହେଉନି? ହଁ, ଟିକେ କଷ୍ଟକର ଚାଲିଛି ସେମିତି, ସେଇ କଷ୍ଟ ହେଲେ ବି ସୁଦ୍ଧା ଆମେ ତ ସମସ୍ତେ ଲୋକଙ୍କ ପାଖରେ ରହିଛୁ, ଲୋକ ଆମକୁ ଚିହ୍ନିଛନ୍ତି। କେତେ ବର୍ଷ ସରପଞ୍ଚ କାର୍ଯ୍ୟ ତୁଲାଇଛନ୍ତି? ପ୍ରାୟ 15 ବର୍ଷ କାଳ ହେଲାଣି। ନିଶ୍ଚିତ ଭାବରେ ଏଥିରେ ମଧ୍ୟ ଗଡ଼ସାହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଥିଲେ, ତାଙ୍କର ପ୍ରତିକ୍ରିୟା ହେଉଛି, ଯେହେତୁ ମୋ ପଞ୍ଚାୟତରେ ମୁଁ ବିକାଶମୂଳକ କାର୍ଯ୍ୟ କରିଛି, ଲୋକମାନଙ୍କର ବିଶ୍ୱାସ ଅଛି, ଭରସା ଅଛି, ପୁଣି 5 ବର୍ଷ ଲୋକ ନିର୍ବାଚିତ କରିବେ। ଆଜ୍ଞା, ବାସ୍ତବରେ ଆପଣ ପ୍ରାର୍ଥୀକୁ ଉଭୟ ଭାବରେ ଚୟନ କରିବେ, ଯିଏ ପ୍ରତିଶ୍ରୁତି ଦେଇ ଭୁଲିଯିବେ ନା ନାଇଁ, ଯିଏ ପ୍ରତିଶ୍ରୁତି ଦେଇ କାର୍ଯ୍ୟ କରିକି ଦେଖାଇବେ? ନାଇଁ, ପ୍ରତିଶ୍ରୁତି ଯେଉଁ ପ୍ରାର୍ଥୀ ଦେଇଛନ୍ତି ଏବଂ କାର୍ଯ୍ୟ କରିବେ ତାଙ୍କୁ ଆମେ ଭୋଟ ଦେବୁ, ଆଉ ସେଥିରେ ଆମେ ଅବହେଳା କରିବୁ। ଆଜ୍ଞା, ଗୋଟେ ଚର୍ଚ୍ଚା ହୁଏ ଟଙ୍କା ଦିଏ ଯିଏ ତାକୁ ଭୋଟ ଦିଅନ୍ତି, ଆପଣ ସେଇ ଟଙ୍କାରେ ଭୋଟ ଦେବେ ନା ବାସ୍ତବ ଯିଏ ଆପଣଙ୍କ ସମସ୍ୟା ସମାଧାନ କରେ ତାକୁ ଭୋଟ ଦେବେ? ନାଇଁ, ଆମେ ଯାହା ସମାଧାନ କରିଛନ୍ତି ଆମେ ସେଇଆକୁ ଭୋଟ ଦେବୁ। ଏବେ ଆପଣ କାହାକୁ, ମାନେ ଆପଣଙ୍କ ମନରେ କିଏ ଏମିତି ଅଛି, କେଉଁ ପ୍ରାର୍ଥୀ, ବିଭିନ୍ନ ପ୍ରାର୍ଥୀ ଲୋକମାନେ ଛିଡ଼ାଇଛନ୍ତି, ଆପଣ କେଉଁ ପ୍ରାର୍ଥୀ ଭୋଟ ଦେବେ? ଆମେ ଦେବୁ ଗଜଲି ବାବୁଙ୍କୁ। ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଭୋଟରଙ୍କ ମୋର ମଧ୍ୟ, ଯେହେତୁ ବିକାଶ ହୋଇଛି ଏବଂ ଯେ ପୂର୍ବରୁ ସରପଞ୍ଚ କାର୍ଯ୍ୟ ତୁଲାଇଛନ୍ତି ଗଡ଼ସାହି ପଞ୍ଚାୟତର, ଅର୍ଥାତ୍ ଯେ ମଧ୍ୟ ମାଛ ଚିହ୍ନରେ ପୁଣି 40 ବର୍ଷ ତ୍ରିସ୍ତରୀୟ ନିର୍ବାଚନ ମଇଦାନକୁ ସରପଞ୍ଚ ପ୍ରାର୍ଥୀ ଭାବରେ ଓହ୍ଲାଇଛନ୍ତି ବିଶ୍ୱଭୂଷଣ ମଙ୍ଗରାଜ ଓହ୍ଲାଇଛନ୍ତି, ସେ ମଧ୍ୟ ପୁଣି ଆଶା ରଖିଛନ୍ତି ପୁଣି 5 ବର୍ଷ ଗଡ଼ସାହି ପଞ୍ଚାୟତରେ ମଧ୍ୟ ନିର୍ବାଚିତ ହେବେ ଏବଂ ଲୋକଙ୍କ ସମସ୍ୟା ସମାଧାନ କରିବା ଚେଷ୍ଟା କରିବେ। ଭାଇ, ଆପଣମାନେ ମଧ୍ୟ ଆପଣଙ୍କ ପ୍ରାର୍ଥୀଙ୍କ ସହିତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି, କେମିତି ପ୍ରାର୍ଥୀ ଚୟନ କରିବେ ବାସ୍ତବରେ, ଯେ ବିକାଶର ଲକ୍ଷ୍ୟ ବା ବିକାଶ କରୁଥିବେ ତାକୁ ଆପଣ ଭୋଟ ଦେଇକି ନିର୍ବାଚିତ କରିବେ ନା ଯେ ବିକାଶ କଥା କହିକି 5 ବର୍ଷ ଭୂଆଁ ବୁଲୁଛି ତାକୁ ନିର୍ବାଚିତ କରିବେ? ଜୟ ଜଗନ୍ନାଥ, ମୁଁ ପ୍ରଥମେ ଅର୍ଗସ୍ ନ୍ୟୁଜ୍କୁ ଧନ୍ୟବାଦ ଦେବି, ଯାହା ହଉ ବିକାଶର ଧାରାକୁ ଆଗେଇ ନେବା ପାଇଁ ଯେଉଁ ପଞ୍ଚାୟତର ପ୍ରୟାସ କରୁଛନ୍ତି ମିଡ଼ିଆଙ୍କ ଦ୍ୱାରା, ମୁଁ ତାଙ୍କୁ କୃତଜ୍ଞତା ଦେବି ଆଉ ଧନ୍ୟବାଦ ବି ଦେବି। ବିକାଶ ଦ୍ୱାରା 15 ବର୍ଷ କାଳ ଆମର ଯିଏ ବିଶ୍ୱଭୂଷଣ ମଙ୍ଗରାଜ ମାଛ ଚିହ୍ନରେ ଅଛନ୍ତି, 15 ବର୍ଷ ଲୋକଙ୍କର ସୁଖ ଦୁଃଖର ସାଥୀ, ରାସନ କାର୍ଡ଼ଠୁ ଆରମ୍ଭ କରି ମେଡ଼ିକାଲଠୁ ଆରମ୍ଭ କରି ରାସ୍ତାଘାଟ ଲୋକଙ୍କର, ଏଇଟା ଆମର କଣାସ ବ୍ଲକ ହେଉଛି ବନ୍ୟା ବାତ୍ୟାର ଅଞ୍ଚଳ, ଲୋକଙ୍କର ଯେଉଁ ସମସ୍ୟା ବନ୍ୟା ବାତ୍ୟା ସମସ୍ୟା, ଏବେ ରିସେଣ୍ଟଲି ଆମର ଫନି ଯାଇଥିଲା, ଆମେ ନିଜେ ତାଙ୍କର ମୋର 2 ଜଣ ଥିଲୁ, ଏ ସ୍କୁଲରେ କ୍ୟାମ୍ପେନିଂ କରିଥିଲୁ, ତାଙ୍କ ପାଇଁ ବି ଆମେ ସବୁବେଳେ ଚେଷ୍ଟିତ କେମିତି ସେ ଆଗକୁ ଇଲେକ୍ସନରେ ଠିକ୍ ସେ ମାଛ ଚିହ୍ନରେ ଭୋଟ ଦେଇ ସମସ୍ତ ଜନସାଧାରଣ। ଆପଣଙ୍କ ପଞ୍ଚାୟତରେ କେତେ ବିକାଶ ହୋଇଛି? ବହୁତ ବିକାଶ ହୋଇଛି ସାର୍, ଯେମିତିକି ଆମ ଆଖପାଖ ପଞ୍ଚାୟତ ଦେଖିବେ, ଯେଉଁମାନେ ଲୋକଙ୍କ ମାନେ ଯେଉଁ ପାନୀୟର ସୁବିଧା, ଆମ ଗାଁ ପୋଖରୀଟେ ଦେଖନ୍ତୁ, ଏଠି ପୁରା ସଫା ଅଛି, ଲୋକ ପାଣି ରୋଷେଇରେ ବ୍ୟବହାର କରୁଛନ୍ତି, ଗାଧୋଉଛନ୍ତି, ସବୁଥିରେ ବି
ପୋଖରୀ ବି ସଫା ଅଛି, ସ୍କୁଲ ଦେଖନ୍ତୁ ଏମିତିକି ଏ ସ୍କୁଲ ହଉ କିମ୍ବା ଏ ସ୍କୁଲ ହଉ, ଏଇଟା ଫାଇଭ୍ ଟି ହେଇସାରିଲାଣି, ଏଇଟା ବି ଆମର ପୁରା ବହୁତ ଇଏ ହେଇସାରିଲାଣି ପିଲାଙ୍କ ଖେଳିବାକୁ ନେଇକି, ଏମିତିକି ରାସ୍ତାଘାଟ ବି ହେଉ ସବୁଥିରେ ହିଁ ଉନ୍ନତି ହେଇଛି, କେଉଁଥିରେ ବି କିଛି ହେଇନି। ଏଇଆ ଯେ କିଛି ଲୋକ ଯେଉଁ ବିରୋଧରେ ଡେଉଁଛନ୍ତି ସେ ତାଙ୍କ ପର୍ସନାଲ ବିକାଶ ହେଇନି ବୋଲି ସେମିତି କହୁଛନ୍ତି। ନିଶ୍ଚିତ ଭାବରେ ଏବେ ଇଏ ଥିଲା ପ୍ରତିକ୍ରିୟା, ଗଡ଼ସାହି ପଞ୍ଚାୟତରେ ଆମେ ଥିଲୁ, ସରପଞ୍ଚ ପ୍ରାର୍ଥୀ ଯିଏ ଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ଦେଖୁଥିଲେ। ବିକାଶ ହୋଇଛି, ବିକାଶ କରିଛି 15 ବର୍ଷ ଧରିକି, ଏଥର ପୁଣି ନିର୍ବାଚିତ ହେବି, ଏବଂ ଭୋଟରମାନଙ୍କର ପ୍ରତିକ୍ରିୟା ଆମ ପଞ୍ଚାୟତରେ ବିକାଶ ହୋଇଛି ଏବଂ 15 ବର୍ଷ ଧରି ଯିଏ ସରପଞ୍ଚ କାର୍ଯ୍ୟ ତୁଲାଇଛନ୍ତି, ପୁଣି ଆମେ ଚଳିତ ବର୍ଷ ତାଙ୍କ ଉପରେ ବିଶ୍ୱାସ ଭରସା କରିବୁ, ପୁଣି 5 ବର୍ଷ ଆମର ସମସ୍ୟା ସମାଧାନ କରିବା ପାଇଁ ବା ଆମର ଦୁଃଖ ବୁଝିବା ପାଇଁ ଆମେ ମଧ୍ୟ ନିର୍ବାଚିତ କରିବୁ। ମାହୋଲ କହୁଛି ଯେ ଏଥର କିଛି ନୂଆ ଦେଖିବାକୁ ମିଳିବ, ଅର୍ଥାତ୍ କିଛି ନୂଆ ଚେହେରା ମଧ୍ୟ ଚଳିତ ଥର ସାମ୍ନାକୁ ଆସିଛନ୍ତି, କିଛି ୟୁନିକ୍ ପର୍ସନାଲିଟି ସାମ୍ନାକୁ ଆସିଛନ୍ତି, ଏବଂ ବିଶେଷ କରି ଏମିତି ମଧ୍ୟ ଯେଉଁମାନେ ଭୋଟର ରହିଛନ୍ତି କହୁଛନ୍ତି ଯିଏ ଆମ ପାଇଁ ବିକାଶମୂଳକ କାମ କରିଛି ଆମେ ତାକୁ ଭୋଟ ଦେବୁ, ତଥାପି ଫଳାଫଳକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଆଉ ମାତ୍ର କେଇଟା ଦିନ ରହିଲା ପଞ୍ଚାୟତ ନିର୍ବାଚନକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆମ ସହିତ ପ୍ରକାଶ ମହାନ୍ତି ଅଛନ୍ତି ବାଲେଶ୍ୱରରୁ ଲଗାତାର ଭାବେ। ପ୍ରକାଶ, ଯେ ଆପଣ 2017 ମଧ୍ୟ ଦେଖିଥିବେ ପଞ୍ଚାୟତ ନିର୍ବାଚନ, ସେତେବେଳେ ବିଜେପିର ପଲ୍ଲା ଭାରି ରହିଥିଲା, ଚଳିତ ଥର କିଛି ନୂଆ ଚେହେରାଙ୍କୁ ସାମ୍ନାକୁ ଆସୁଛନ୍ତି, ଶିକ୍ଷିତ ସମାଜ ଗଠନ ଦିଗରେ ଯେଉଁ ପ୍ରୟାସ ରହିଛି ଏ ଭିତରେ ଶିକ୍ଷିତ ଯୁବଗୋଷ୍ଠୀ ଆଗେଇ ଆସୁଛନ୍ତି ରାଜନୀତିକୁ, ଚାକିରି ଛାଡ଼ି ମଧ୍ୟ ଅନେକ ଆସିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେ ଏଥର ପଞ୍ଚାୟତ ନିର୍ବାଚନ କେତେ ଟପ୍ ରହିବ? ଦେଖନ୍ତୁ ନିବେଦିତା, ଯେ 2017 ଯେଉଁଭଳି ଭାବେ ବିଜେପିର ପଲ୍ଲା ଭାରିଥିଲା, 2000 ଯେଉଁ ପାଖାପାଖି ଯେଉଁ 22ରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ଏଥିରେ ମଧ୍ୟ ଆପଣ ଜାଣିଥାନ୍ତୁ ଯେଥିରେ ଏଥର ବିଜେପିର ଆପଣ ଦେଖିବେ ଯଦି ମ୍ୟାକ୍ସିମମ୍ ପ୍ରାର୍ଥୀ ବା ଅଧିକାଂଶ ପ୍ରାର୍ଥୀ ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ଅଧିକ ଅଛନ୍ତି, ଦକ୍ଷତା ସେମାନଙ୍କ ପାଖରେ ଅଧିକ ଅଛି, ଏବଂ ଯେଉଁମାନେ କି ଉଚ୍ଚ ଶିକ୍ଷିତ ଅଛନ୍ତି ସେମାନେ ମଧ୍ୟ ଏଥର ମଇଦାନକୁ ବିଶେଷ କରି ଓହ୍ଲାଇଛନ୍ତି। ଆପଣ ଜାଣିଥାନ୍ତୁ ଯେତେବେଳେ ବିକାଶର ଧାରା କଥା ଯଦି ଆମେ କହିବା, ଯଦି ଯେଉଁ ପ୍ରାର୍ଥୀ ଜଣକ ଲୋକମାନଙ୍କର ସୁଖ ଦୁଃଖ ଭଲ ମନ୍ଦକୁ ଯେତେବେଳେ ସରକାରଙ୍କ ନିକଟରେ ଠିକ୍ ସେ ଉପସ୍ଥାପନ କରିପାରିବ ଏବଂ ଲୋକଙ୍କ କଥାକୁ ଠିକ୍ ସେ ବୁଝିପାରିବ, କେଉଁ ଯୋଜନା ବାଟ ମରଣା ହେଲା ସେ କଥା ସରକାର ଆଗରେ ଯୁକ୍ତି କରିପାରିବ, ଲୋକ ଏଥର ଭୋଟର ଆମେ ଯାହା ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ପଞ୍ଚାୟତକୁ ଯାଉଛୁ, ଘୁରୁଛୁ, ବୁଲୁଛୁ ଏବଂ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛୁ, ସେମାନେ କହୁଛନ୍ତି କି ପ୍ରକୃତରେ ଯେଉଁ ଦୀର୍ଘ 22 ବର୍ଷ ଧରି ସରକାର ଶାସନରେ ଅଛନ୍ତି, ଆଜି ବି 22 ବର୍ଷ ପରେ ବି ପ୍ରକୃତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଅଛନ୍ତି ସେମାନେ ଘର ଖଣ୍ଡେ ପାଇପାରୁନାହାନ୍ତି, ପାନୀୟ ଜଳର ସୁବିଧା ଆଜି ପର୍ଯ୍ୟନ୍ତ ବିଭିନ୍ନ ଗାଁରେ ନାହିଁ, ରାସ୍ତାଘାଟ କଥା ନ କହିବା ଭଲ, ଶିକ୍ଷା କ୍ଷେତ୍ରରେ ଯଦି କଥା ତାହା ବି ବହୁତ ଜିଲ୍ଲା ବର୍ତ୍ତମାନ ପଛୁଆ ରହିଛି ଏବଂ ବହୁ ଗାଁରେ ଶିକ୍ଷା ଆଜି ପର୍ଯ୍ୟନ୍ତ ପହଞ୍ଚିପାରିନାହିଁ। ଏସବୁକୁ ଆଧାର କରି ଏଥର ଦେଖିବେ ବହୁତ ଯୁବପିଢ଼ି ଏବଂ ତା ସହିତ ଶିକ୍ଷିତ ଯୁବକମାନେ, ଯିଏକି ଚାକିରି ଛାଡ଼ିକି କିଏ ଆସିକି ନିର୍ବାଚନ ମଇଦାନ ଅଛି ଲୋକଙ୍କ ସେବା କରିବା ପାଇଁ, କି ପାଠ ପଢ଼ୁ ପଢ଼ୁ କିଏ ମଧ୍ୟ ଲୋକଙ୍କ ସେବା କରିବା ପାଇଁ ଆସୁଛି, ଅର୍ଥାତ୍ ଯେତେବେଳେ ଅନ୍ୟାୟ ହେଉଛି ଅତ୍ୟାଚାର ହେଉଛି ଯେତେବେଳେ ଲୋକମାନେ ଜାଣିପାରୁଛନ୍ତି, ତ ସେଥିପାଇଁ ତା'ର ସମାଧାନ ଲାଗି ଏଥର ନିର୍ବାଚନ ମଇଦାନକୁ ବିଭିନ୍ନ ସମୟରେ ଆପଣ ଦେଖିବେ ଯୁବବର୍ଗଠାରୁ ଆରମ୍ଭ କରି ଶିକ୍ଷିତ ଯୁବକମାନେ ଆସୁଛନ୍ତି। ତ ଯଦି 2017 କଥା କହିବା ଏବଂ 2022ର ନିର୍ବାଚନ କଥା କହିବା, ତ ନିଶ୍ଚିତ ଭାବେ 2017 ଭଳି ମଧ୍ୟ ଏଥର ବିଜେପିର ପଲ୍ଲା ଭାରି ହୋଇପାରେ ବୋଲି ନିର୍ବାଚନ ଫଳାଫଳ ଆସିବା ପର୍ଯ୍ୟନ୍ତ, ଯେମିତି ଆପଣ କହୁଥିଲେ 2017ରେ ବିଜେପିର ପଲ୍ଲା ଭାରି ରହିଥିଲା, ଭଲ ପ୍ରଦର୍ଶନ ରହିଥିଲା, କିନ୍ତୁ ବିଜେଡି ଯଦିଓ ବାଜିମାତ କରିଥିଲା, କିନ୍ତୁ ଏଥର ଆମକୁ ଅପେକ୍ଷା କରିବାକୁ ପଡ଼ିବ, କିଛି ନୂଆ କଥା ସାମ୍ନାକୁ ଆସିପାରେ, କିଛି ପରିବର୍ତ୍ତନ ସାମ୍ନାକୁ ଆସିପାରେ, କିଛି ବିକାଶକୁ ନେଇ ବିଶେଷ କରି ଅନେକ ସମସ୍ୟା ଲୋକଙ୍କ ପାଖରେ ରହିଛି। ଆପଣ ଦେଖନ୍ତୁ ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ, ଏମିତିକି ପାନୀୟ ଜଳ, ତମାମ ସମସ୍ୟା ରହିଛି ଲୋକଙ୍କ ପାଖରେ, ସବୁ ଭିତରେ କେଉଁ ପ୍ରାର୍ଥୀ କେଉଁ ପ୍ରସଙ୍ଗକୁ ନେଇ ମଇଦାନ କୋଲାଇଛନ୍ତି, ଲୋକଙ୍କୁ କେତେ ଦୂର ତାଙ୍କର ପ୍ରତିଶ୍ରୁତିକୁ ପ୍ରତିଭାଷନ କରିବାକୁ ଦେଉଛନ୍ତି, ଲୋକେ କାହା ଉପରେ ଭରସା କରୁଛନ୍ତି, ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଜଣେଇବି ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ଯୋଡ଼ିଥିଲେ, ପ୍ରକାଶ ମହାନ୍ତି ବାଲେଶ୍ୱର ଆମ ପ୍ରତିନିଧି ଯୋଡ଼ିଥିଲେ, ଗଜପତିରୁ ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ ଆମ ସହିତ ଯୋଡ଼ି ହେଇଥିଲେ, ଏବଂ ବିଶେଷ କରି କୋଳାସରୁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ କାଳୁଚରଣ ସାହୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ତେବେ ସମୟ ତ ସରିଛି, ଆମକୁ ଏହି ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖିବାକୁ ପଡ଼ିବ, ତା ପୂର୍ବରୁ କହି ରଖୁଛି କିଛି ସମୟ ପରେ ପଞ୍ଚାୟତ ତାଜା ଖବର ରହିଛି ଆମର ସ୍ୱତନ୍ତ୍ର କଭରେଜ୍, ମୋ ସହଯୋଗୀ ଚିନ୍ମୟଙ୍କ ସହିତ ଦେଖିପାରିବେ, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।